ଶ୍ରୀଗୁଣ୍ଡିଚା ଯାତ୍ରାର ତୃତୀୟ ଦିନରେ ଆଡପ ମଣ୍ଡପ ବିଜେ କରିଛନ୍ତି ଶ୍ରୀଜୀଉ। ରବିବାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦର୍ଶନ ଦେବା ପରେ ମଙ୍ଗଳବାର ସନ୍ଧ୍ୟାରେ ରଥାରୂଢ଼ ଚତୁର୍ଦ୍ଧ ବିଗ୍ରହ ଗୋଟି ପହଣ୍ଡିରେ ଜନ୍ମବେଦୀରେ ବିରାଜମାନ ହୋଇଛନ୍ତି। ବର୍ଷା ବିଧୋତ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ହୋଇଥିଲା ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ନର୍ତ୍ତକୀଙ୍କ ନୃତ୍ୟ ସାଙ୍ଗକୁ ଝୁମିଥିଲା ପରିବେଶ। ଜୟ ଜଗନ୍ନାଥନୀର ପ୍ରକମ୍ପନ ଭିତରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଥିବା ବେଳେ ବୁଧବାରଠାରୁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତିନି ଦିନର ପଥକ୍ଲେଶ ପରେ ଘିଅ ପଖାଳ ଖାଇ ବଡ଼ସିଂହାର ବେଶ ପରେ ବିଶ୍ରାମ ନେଇଛନ୍ତି ମହିମା। ନୀତି ସରିବା ପରେ ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ପରେ ଝଟକିବ କଳା ଶ୍ରୀମୁଖ। ଭକ୍ତଙ୍କୁ ଦର୍ଶନ ଦେବେ ବିଶ୍ୱନିୟନ୍ତା ଜଗତ ଠାକୁର। ପରଦିନ ଅର୍ଥାତ୍ ଦଶ ତାରିଖରେ ଭକ୍ତ ପାଇଛନ୍ତି ଆଡ଼ପ ଅଭଡ଼ା। ବୁଧବାରଠାରୁ ଭକ୍ତମାନେ ଆଡ଼ପ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇଛନ୍ତି। ରଥ ବିଳମ୍ବରେ ପହଞ୍ଚିବାରୁ ଚଳିତ ଥର ପାଞ୍ଚ ଦିନ ଆଡ଼ପ ଅଭଡ଼ା ମିଳିବ। ଏନେଇ ଦୈତାପତି ନିଯୋଗ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ବିଶ୍ୱାସ ରହିଛି ଯେ ଥରେ ଆଡ଼ପ ମଣ୍ଡପ ଦର୍ଶନ ଦଶ ବର୍ଷର ଶ୍ରୀମନ୍ଦିର ଦର୍ଶନ ସହ ସମାନ। ମହାପ୍ରଭୁଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାର ତୃତୀୟ ଦିନରେ ସରିଛି ଆଡ଼ପ ମଣ୍ଡପ ବିଜେନୀତି। ଆଉ ପାଞ୍ଚ ଦିନ ଆଡ଼ପ ମଣ୍ଡପରେ ଦର୍ଶନ ଦେବା ପରେ ଆସନ୍ତା ଦଶମୀ ତିଥିରେ ବାହୁଡ଼ିବେ କାଳିଆ ସାନ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।